ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛେ ମା ସମଲିଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ ଈଶାନେ ନିଶିକା ଓଡ଼ିଶା ବ୍ଲଗରେ। ମୁଇଁ ଗୋଟେ ଭିଡ଼ିଓ କିନ ଏଣ୍ଡ କରିଥିଲି, ଆଉ ଏଇଟା ଆମେ ଖାନାପିନା କରିକିରି କ୍ରିଷ୍ଣା ମୁଇଁ ଆଉ ତନୁ ତିନି ଜଣ ଶୋଇଥିଲୁ, ଶୀଘ୍ର ଉଠିଥିଲୁ ନ କହନ୍ତୁ, ଆଉ କ୍ରିଷ୍ଣା ସାଙ୍ଗେ ଟିକେ ଖେଳୁଥିଲୁ, ତ ପରି ଏଇଟା ଭିଡ଼ିଓ କରିଛେ। ପରି ଇନ କ୍ରିଷ୍ଣା ସାଙ୍ଗେ କଥା ହେଇ ହିଁ ଭିଡ଼ିଓ କରିଥିଲା, ବାକି ସାଉଣ୍ଡଟା ଭଲ ନାଇଁ ଆସିଲା, ମୁଁ ଏଥିରେ କାଟି ଦେଇଛେ। ତ କଣ୍ଟିନ୍ୟୁ କରୁନ୍ ପୁରା ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲା ସିଓର ଲାଇକ୍ଟେ କରିଦେବେ। ବିହାଘରର ମୋର ଭାଞ୍ଜିଘରର ପୁରା ଭିଡ଼ିଓ ବି ଅଛି। ହାଏ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରିବାର ଆଗରୁ ମୁଇଁ ଆପଣମାନଙ୍କୁ କେତେଟା ପ୍ରଡ଼କ୍ଟ ଦେଖାମି, କେତେଟା ମାନେ ଚାରିଟା ଅଏଲ୍ ଦେଖାମି, ଯେନ୍ଟାକି ଆମର ଲାଗି ବହୁତ ହି ହେଲ୍ପଫୁଲ୍ ହେବା ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ମାନେ। ତ ସେଇଟା ଫାର୍ଷ୍ଟ ଦେଖିନୁ, ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତ ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେ ମାମା ଆର୍ଥର ଅଏଲ୍ ବୁଷ୍ଟର। ଅଏଲ୍ ବୁଷ୍ଟର ମାନେ ଅଏଲ୍କେ ବୁଷ୍ଟ କର୍ସି, ଯେନ୍ଟାକି ଆମେ ଖାଲି ଅଏଲ୍ ଆପ୍ଲାଏ କରି ନେଇପାରୁ ବାଲ୍ରେ। ଆମେ ଆପଣମାନେ ଯେନ୍ସି ବି ଅଏଲ୍ ନେଇକେ ରେଗୁଲାରରେ ଲଗଉଛନ୍, ନଡ଼ିଆ ତେଲ ହଉ କି ଯାହା ବି ଆପଣମାନେ ୟୁଜ୍ କରୁଛନ୍, ସେହି ତେଲରେ ତିନି ଚାରି ଡ୍ରପ୍ ଲଗେଇଦେବେ, ତାପରେ ସେଟାକେ ୟୁଜ୍ କରିବି। କେନ୍ତା କରି ୟୁଜ୍ କରିବେ କାଣା ସବୁ ଆପଣମାନଙ୍କୁ ବତେଇଦେବି। ତ ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେ ମାମା ଆର୍ଥର ଆଲମଣ୍ଡ ହେୟାର ଅଏଲ୍ ବୁଷ୍ଟର। ଏଇଟା ହେଉଛି ଆଲମଣ୍ଡର, ମୁଇଁ ସବୁ ପୁରା ଡିଟେଲ୍ସରେ ଦେଖେଇଦେବି। ତ କେନ୍ତା ଅଛେ କାଣା ସବୁ ବି ଦେଖାମି। ତାପରେ ହେଉଛି ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍ ବୁଷ୍ଟର, ଏଇଟା ହେଉଛି ଅନିଅନ୍ର, ଆଉ ଅନିଅନ୍ର ଫାଇଦା ମୁଇଁ ଆପଣମାନଙ୍କୁ କାଣା କହିମି। ଆଉ ନେକ୍ସଟ ହେଉଛି ରାଇସ୍ ହେୟାର ଅଏଲ୍ ବୁଷ୍ଟର, ଯେନ୍ଟାକି ମୁଇଁ ଲଗେଇକିରି ବି ହେୟାର ୱାଶ୍ କରିସାରିଛେ, ଆଉ ମୋର ବାଲ୍ ବହୁତ ହି ବଢ଼ିଆ ସ୍ମୁଥ୍ ଲାଗୁଛେ। ତ ମୁଇଁ ଆପଣମାନଙ୍କୁ ତାର ପୁରା ପ୍ରପର୍ଲି ଆପଣମାନେ କେନ୍ତା ଲଗାବେ ମୁଇଁ ସବୁ ଦେଖାମି। ତ ଏଥିରେ କାଣା କାଣା ଅଛେ କାଣା ନେ ସବୁ ପୁରା ଡିଟେଲ୍ସରେ ଲେଖା ହେଇଛେ, ଆଉ ଯଦି ସବୁ କହିବସ ମୁଇଁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ମୁଇଁ ଛୋଟ ଭିଡ଼ିଓଟେ କରିକିରି ଆପଣମାନଙ୍କ ସେ ସବୁ ବତେଇ ଦେଉଛେ। ଏଇଟା ହେଉଛି ଟିଟ୍ରି ହେୟାର ଅଏଲ୍ ବୁଷ୍ଟର, ଆଉ ଟିଟ୍ରିର ବି ବହୁତ ହି ଫାଇଦା ଅଛେ, ସବୁ ଜିନିଷ ପୁରା ଡିଟେଲ୍ସରେ ଏଠି ଲେଖା ହେଇଛେ, ଏଇଟାର ଫାଇଦା କାଣା, ଏଇଟା କେନ୍ତା କରି ୟୁଜ୍ କରିବେ କାଣା ସବୁ ଲେଖା ହେଇଛି, ଯିଏ କିଛି ନେଇ ଜାଣିଥିବେ ଆରାମସେ ୟୁଜ୍ କରିପାରିବେ। ତ ଏଇଟା ଯଦି ଆପଣମାନେ ମାନେ କି ଅର୍ଡ଼ର କରିବା ଲାଗି ଚାହୁଁଛନ୍, ମାମା ଆର୍ଥର ନିଜର ଆପ୍ ବି ଅଛେ, ତ ମୁଁ ତାର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ଦେଇଦେଉଛେ। ଆପଣମାନେ ମୋର ପ୍ରୋମୋ କୋଡ଼ ୟୁଜ୍ କରିକିରି ବି ଆପଣମାନେ ଅର୍ଡ଼ର କରିପାରିବେ। ମୋର ପ୍ରୋମୋ କୋଡ଼ ହେଉଛେ ଇଶାନ 2022, ଆଉ ଆପଣମାନେ ଯଦି ମୋର ପ୍ରୋମୋ କୋଡ଼ରୁ ଅର୍ଡ଼ର କରୁଛନ୍, ତ ଆପଣମାନଙ୍କୁ 20% ଡିସ୍କାଉଣ୍ଟରେ ମିଳିଯିବା। ଏଇଟା ନାଇକା ପର୍ପଲ ଆଉ ଆମାଜନ୍ରେ ବି ଆଭେଲେବଲ୍ ଥିସି, ଆପଣମାନେ କେନ୍ଦିନ ବି ଅର୍ଡ଼ର କରିପାରିବେ। ତ ଚାଲୁନ୍ ଦେଖମା ଏଇଟା କେନ୍ତା କରି ୟୁଜ୍ କର୍ମା, କାଣା କାଣା ଅଛେ ମୁଇଁ ପୁରା ଡିଟେଲ୍ସରେ ବତେଇ ଦେଉଛେ, ତ ଲିଙ୍କ୍ଟା ବି ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେ, ଆପଣମାନେ ଚେକ୍ କରି ଦେଖ। ତ ଚାଲୁ ନିହାତି ମୁଇଁ ଚାରିଟା ଯାକ ଆପଣମାନଙ୍କୁ ହେୟାର ଅଏଲ୍ ବୁଷ୍ଟର ସବୁ ଦେଖେଇ ଦେଉଛେ। ତ ଗୋଟେ ହେଉଛି ରାଇସ୍ ହେୟାର ଅଏଲ୍ ବୁଷ୍ଟର, ଗୋଟେ ହେଉଛି ଆଲମଣ୍ଡ ହେୟାର ଅଏଲ୍ ବୁଷ୍ଟର, ଆଉ ଗୋଟେ ହେଉଛି ଟିଟ୍ରି ହେୟାର ଅଏଲ୍ ବୁଷ୍ଟର, ଆଉ ଗୋଟେ ହେଉଛି ଅନିଅନ୍ ହେୟାର ଅଏଲ୍ ବୁଷ୍ଟର। ଚାରିଟା ଯାକ ମୁଇଁ ଅଲଗା ଅଲଗା ପ୍ରଡ଼କ୍ଟ, ଏଇଟା ମାମା ଆର୍ଥ ନ୍ୟୁ ଲଞ୍ଚ କରିଛି, ତ ସବୁ ଅଲଗା ଅଲଗା ଏଥିଲାଗି ଲଞ୍ଚ କରିଛି କି ସମସ୍ତଙ୍କର ବାଲ୍ କେନିକେ ଅଲଗା ଅଲଗା ପ୍ରକାରର ସବୁ ଜିନିଷ ହିଁ ସୁଟ୍ କର୍ସି। ତ ଆପଣମାନେ ଯେତେବେଳେ ବି ପ୍ରଡ଼କ୍ଟ ଘିନୁଛନ୍, ଆପଣମାନଙ୍କର ହେୟାରକେ କେନ୍ଟା ସୁଟ୍ କରୁଛେ ସେଟାକେ ଆଗ ଫାର୍ଷ୍ଟ ଟିକେ ଧ୍ୟାନ ଦେବେ, ଆଉ ସେଟାକେ ହିଁ ଘିନ୍ବେ। ତ ଏଇଟା କେନ୍ତା କରି ୟୁଜ୍ କରିବେ, କେନ୍ତା କରି ଏଇଟା ଲଗାବେ ସବୁ ମୁଇଁ ଏଥିରେ ଭିଡ଼ିଓରେ ପୁରା ପ୍ରପର୍ଲି ଦେଖେଇ ଦେଇଛେ, କହିଦେଇଛେ ଆପଣମାନଙ୍କୁ। ଆଉ ମାମା ଆର୍ଥ ହେଉଛେ ଆମର ଇଣ୍ଡିଆନ୍ ପ୍ରଡ଼କ୍ଟଟେ, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼୍ ବି ଏ, ଆଉ କେମିକାଲ୍ ଫ୍ରି ଏ। ମୁଇଁ ବହୁତ ସାରା ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇ ସାରିଲିନ, ତ ମୋତେ ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଏଥିରେ ଯେନ୍ ଡ୍ରପ୍ଟା ଦେଇଛେ ସେ ଡ୍ରପ୍ରେ ଆପଣମାନେ ଡେଲି ଯେନ୍ ହେୟାର ଅଏଲ୍ଟା ୟୁଜ୍ କରୁଛନ୍, ଆପଣମାନେ ନଡ଼ିଆ ତେଲ ହଉ କି କେନ୍ସି ବି ତେଲ ଯଦି ୟୁଜ୍ କରୁଛନ୍, ସେଇ ତେଲକେ ଟିକେ ନେଇଯିବେ ଆପଣମାନଙ୍କର ବାଲ୍ରେ ଯେନ୍ତା ଲାଗ୍ବା କୁହନ୍ତା। ତାପରେ ଏହି ହେୟାର ଅଏଲ୍ର ବୁଷ୍ଟର ଅଏଲ୍କେ ତିନି ଚାରି ଡ୍ରପ୍ ସେଥି ମିଶେଇ ଦେବେ। ଦେଖୁନ୍ ମୁଇଁ ନଡ଼ିଆ ତେଲ ନ ନେଇଛେ, ଆଉ ନଡ଼ିଆ ତେଲରେ ମୁଇଁ ଦୁଇ ଚାରି ଡ୍ରପ୍ ଇଥି ମିଶେଇ ଦେମି। ମୁଇଁ ମୋର ବାଲ୍ର ଲେନ୍ଥ ହିସାବରେ କମ୍ ତେଲ ନେଇଛେ, ଆପଣମାନେ ଆପଣମାନଙ୍କର ବେଶୀ ବାଲ୍ ଥିଲେ ବେଶୀ ଅଏଲ୍ ଲଗାବେ, ଆଉ ଓଭର ନାଇଟ୍ ରଖିଲେ ବହୁତ ହି ବଢ଼ିଆ ହେ। ଆଉ ଯଦି ଆପଣମାନଙ୍କର ପାଖରେ ଟାଇମ୍ ନାଇଁନ, ତ କମ୍ସେ କମ୍ ଦୁଇ ଘଣ୍ଟା ତ ସିଓର ହିଁ ରଖିବେ, ସକାଳୁ ଦୁଇ ଘଣ୍ଟା ଲଗେଇ ସାରିଲା ପରେ ତାପରେ ଯାଇକିରି ମୁଡ଼ଟାକେ ଯାଇକିରି ଭଲସେ ୱାଶ୍ କରି ଆସିବେ, ତାପରେ ଦେଖିବେ ବାଲ୍ ଆପଣମାନଙ୍କର ହେୟାର ଫଲ୍ ବହୁତ ଜଲ୍ଦି କଣ୍ଟ୍ରୋଲ ହେଇଯିବା। ଆପଣମାନଙ୍କର ଦୋମୁ ହିଁ ବାଲ୍ ଯେନ୍ ହେସି, ଆମର ଯେତେବେଳେ ବାଲ୍ ଦେଖିବେ ଲାଷ୍ଟ ଲାଷ୍ଟ ଆଡ଼େ ଦୁଇ ଦୁଇ ମୁଁ ହିଁ ହେଇକିରି ବାଲ୍ ଥିସି, ସେଥିରେ ପୁରା ପ୍ରିପେୟାର ମାନେ କି ପୁରା ପ୍ରପର୍ଲି ବାଲ୍କେ ମାନେ କି ପୁରା ଠିକ୍ କର୍ସି।
ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ମାମା ଆର୍ଥଟା ମୋତେ ଭଲ ଲାଗ୍ସି ମୁଇଁ ସବୁ ଜିନିଷ ଏଇଟା ୟୁଜ୍ କରୁଛେ ତ ଦେଖୁନ୍ ପୁରା ଉଙ୍ଗଲିରେ ନେଇକିରି ସ୍କାଲ୍ପରେ ଆପଣମାନେ ପୁରା ଜେଣ୍ଟାଲି ଭଲସେ ମସାଜ କରିବେ ତ ଦେଖିଲେ ଆପଣମାନେ ମୁଁ କେନ୍ତାକରି ଲଗାଲି ଆଉ ଏଇଟା ହେଉଛେ ମାମା ଆର୍ଥର ସବୁ ହେୟାର ବୁଷ୍ଟର ଅଏଲ୍ ମାନେ ଏନ୍ତା ହିସାବରେ ହିଁ ଲଗା ହେବା ତ ଲିଙ୍କଟା ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେ ଆପଣମାନେ ଯାଇକି ଚେକ୍ କରିକିରି ଅର୍ଡ଼ର କରି ଦେଖୁନ୍ ଆଉ ମୋର କୋଡ଼୍ରୁ ବି ଆପଣମାନେ ଡାଇରେକ୍ଟଲି ଅର୍ଡ଼ର କରିପାରିବେ ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା ଆମେ ଏଇଟା ରେଡ଼ି ହେଉଛୁ ଦେଖୁନ୍ ଟାଇମ୍ ହେଇଥିଲାନ 4:30 ଏନ୍ତା ହେଇଥିଲାନ ଆଉ ପାର୍ଟିଟା ଥିଲା ରାତିରେ ରାତି 7:30-8 ଏନ୍ତା ପାର୍ଟିଟା ଥିଲା ତ ତନୁ ମନୁ ବହୁତ ପାକ୍ ହେ ତ ଆପଣମାନେ ଭାବୁଥିବେ ଦିଦି ଖାଲି ଭିଡ଼ିଓ ଲେ ବୋଲିକିରି ତନୁ ଆନି ଘରକେ ପଲଉଛନ୍ ବୋଲିକିରି କେତେ ଜଣ ଅଛନ୍ କହେସନ୍ କିନ୍ତୁ କେତେ ଜଣ ଅଛନ୍ ସେମାନେ ଜାଣିଛନ୍ ତନୁ ଆଉ ମୋର ରିଲେସନ୍ କାଣା ବୋଲିକିରି ତ ମୁଇଁ ସେହି ବାଟୁ ଯିମି ଆଉ ଯଦି ତନୁ ଘରକେ ନେଇଯିମି କ୍ରିଷ୍ଣାକେ ଟିକେ ନେଇ କମ୍ ସେ କମ୍ ଇହାଦେ ଯଦି କ୍ରିଷ୍ଣା ନେଇଥିତା ହୁଏ ତ ମୁଇଁ ନେଇ ବି ଯାଇଥିଲି ଆଉ ଆମର ଦୁଇ ଛୁଆ ବହୁତ ସଉକ କରସନ୍ ଆପଣମାନେ ଜାଣିଛନ୍ ଛୁଆ ବୋଲେ ନାଇଁ କହୁନ ପୁରା ପାଗଲ ହେଇଯାଉଛନ୍ ଆମେ ତ ଯାଇନପାରିଲୁ ମୋର ମାଆଙ୍କର ଯାଇନପାରିଲୁ ବୋଲେ ଛୁଆମାନଙ୍କର ଲାଗି ମୁଇଁ ଭାବିଲି କମ୍ ସେ କମ୍ କ୍ରିଷ୍ଣା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବେ ଖେଲିବେ ବୋଲିକିରି ସେଥିଲାଗି ବୋଲିକିରି ଆମେ ସକାଳୁ ଗଲୁ ଆଉ ସନ୍ଧ୍ୟା ତକ ରହିଲୁ ତନୁ ଭନ ଆଉ ତାପରେ ସନ୍ଧ୍ୟାରେ ଆମେ ପାର୍ଟିକେ ବାହାରି ଗଲୁ ଯିବାର ଥିଲା ହେଇ ରାସ୍ତାରେ ହେଇ ପାଖେ ହିଁ ବିହାଘରେ ତ ରାସ୍ତାରେ ଏକା ପୁରା ହେଇ ତାଙ୍କର ପାଖକୁ ଘର ପାଖକୁ ଏକା ଯାଇଥିତୁ ତ ହେନକେ ଯାଇକିରି ଯଦି ନାଇଁ ବି ଯିମି ଭଲ ନାଇଁ ଲାଗେ ତ ଛୁଟି ଥିଲା ଛୁଆମାନଙ୍କର ଛୁଟି ଅଛି ବୋଲିକିରି ତ ଯାଇପାରିଲି ନା ସ୍କୁଲ ଥିଲେ ବି ତ ଯାଇ ନେଇ ହେଇଥିତା ତ କେତେଜଣ ଇଟାକେ ବି କହେସନ୍ ଏତା ଅଡ଼ ଭାବସନ୍ କିନ୍ତୁ ଆମର ରିଲେସନ୍ ଅଲଗା ଆମେ ଖାଲି ଭିଡ଼ିଓ ଲାଗି ଭେଟଘାଟ ନେଇ ହେବାର କିନ୍ତୁ କାମେ ଆମର ଆମେ ଗଲେ ଭିଡ଼ିଓ ସିଓର ବନାସୁଁ ସେଟା ଆମର ମାନେ କାମ ଭାବୁନ୍ ଡ୍ୟୁଟି ଭାବୁନ୍ ଯାହା ବି ଭାବୁନ୍ ତ ଯେନ୍କି ଯିମୁ ଯାହାର ସାଙ୍ଗେ ମିଶମୁ ସେଟା ତ ଭିଡ଼ିଓ ବନାବାଟା ସିଓର ହେ ତ ଏଇଟା ଦେଖୁନ୍ କ୍ରିଷ୍ଣା ସାଙ୍ଗେ ମାହି କ୍ରିଷ୍ଣା ସମସ୍ତେ ଏଇଟା ଖେଲୁଛନ୍ ଆଉ ବହୁତ ହି ବଢ଼ିଆ ଲାଗ୍ଲା କ୍ରିଷ୍ଣା ବଡ଼ ହେଇଗଲାନ ଇହାଦେ ତାହାକେ ଧରବାରେ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଷ୍ଟ୍ରଙ୍ଗ ହେଇଛି ପୁରା ମସ୍ତ ଲାଗୁଛେ ଇହାଦେ ବଢ଼ିଆ ପୁରା କ୍ୟୁଟ୍ ଲାଗୁଛେ ତ ପରି ଆଉ ଇଶାନ୍ତ ମାଡ଼ ହେଇଯାଉଥାନ ଘାଇକେଛନ୍ ଖେ ଧର୍ମୁ ଧର୍ମୁ ବୋଲିକିରି ତ ଏଇଟା ସନ୍ଧ୍ୟା ଟାଇମ୍ରେ ଚା ନାସ୍ତା ଚାଲିଛେ ନାସ୍ତା କରି ଯିମା ବୋଇଲେ ବାକି ମୁଇଁ ବିଲକୁଲ ନାଇଁ ବୋଇଲି କାଁ କରିକି ପାର୍ଟିରେ ଫେର୍ ଅଛେ ରାତିରେ ବି ହେଇଯିବା ଖାନା ଆଉ ବେଶୀ ମୋତେ ତ ଏମିତି ମୋର ଦିହି ବି ଭଲ ନାଇଁନ ତ ଏଇଟା ଚା ପିଉଛନ୍ ସମସ୍ତେ ଆଉ ତନୁ ଏଇଟା କାଣା କାଣା ନାସ୍ତା ଦେଇଥିଲେ ତ ସମସ୍ତେ ନାସ୍ତା ବି କରୁଛନ୍ ଆଉ ଏଇଟା କଥାବାର୍ତ୍ତା ବି ଚାଲିଛେ ଇଶାନ୍ ଧରିଛେ ଦେଖୁନ୍ କ୍ରିଷ୍ଣାକେ ଆଉ ମୁଇଁ ତନୁ ଘର ଘର ଆଡ଼େ ଆଉ ଆଜି ନାଇଁ ଯାଇନ ଏଥର ନୂଆ ଘର ଆଡ଼େ କାଁ କରିକି ଖରା ଜିନ୍ତୁଡ଼ୁ ହେଉଛି ଦୀପରେ ଶ୍ରୀପଲୁ ଆଉ ସନ୍ଧ୍ୟାରେ ଭୁଲି ଗଲି ମୁଇଁ ଘର ଆଡ଼େ ଯିବାର ଲାଗି ଫେର କେବେ ଗୋଟେ ଯିମି ହେନ୍ତି ତ ଯିବାର ଆସିବା ଲାଗିଛେ ନା ସବୁ ବେଲେ କେତେବେଳେ ଯିମା ଆମେ ବାହାରିଲୁ ଆମେ ପଲଉଛୁ ଆମେ କ୍ରିଷ୍ଣାକେ ନେଇକି ଯାଉଛୁ ମାହିରେ କ୍ରିଷ୍ଣାକେ ନେଇକି ଯାଉଛୁ ହଁ ବୋଲଛି ତ କେଡ଼େ ସୁନ୍ଦର ହଁ ବୋଲଛି ନା କ୍ରିଶୁ ବେଟା ନା ରେ କ୍ରିଶୁ ବେଟା ପରିକେ ଦେଖୁନ୍ କ୍ରିଷ୍ଣାକେ ଧରିକିରି ଆଗ ଆଗ ପଲଉଛି ସେ ସେଇ ସାନ ନେଇଯିବା ବୋଲିକିରି ଏନ୍ତା ହଉଥିସନ୍ ଦୁଇଟା ବହୁତ ସଉକି ଆଉ କ୍ରିଷ୍ଣାଲି ବହୁତ ଭଲ ଲାଗୁଛି ଇହାଦେ ତ ଏଇଟା ଆମେ ଯାଉଛୁ ତନୁ ଆସୁଛନ୍ ଛାଡ଼ି ଦେଖୁନ୍ କ୍ରିଷ୍ଣାକେ ଫେର୍ ଛାଡ଼ିକିରି ପଲେଇ ଆଇଲୁ ଆମେ ବହୁତ ଖରାପ ଲାଗ୍ସି ନା ବହୁତ ଖରାପ ଲାଗ୍ସି ତ ଚାଲୁନ୍ ଇହାଦେ ମୋର ଭାଞ୍ଜି ଘନ ବି ମୁଇଁ ବିହାଘର କେତେଟା ଭିଡ଼ିଓ କରିଛେ ଆପଣମାନଙ୍କୁ ଦେଖାମି ଆର୍ ମାହିକେ ଦେଖୁନ୍ ଏଇଟା ଚାଲିଛେ ତାର ମସ୍ତି ଆଉ ମାହି ମୁଇଁ ବି ଯିମି ବୋଲୁଥିଲା କିନ୍ତୁ ସେ ଆଉ ରହିବାକେ ଆସିକିରି ଯଦି କେନ୍ସି ଆଡ଼େ ଆସିକିରି ଫେର୍ ଯିବାର ଥିତା ତ ସିଓର ମୁଇଁ ତାହାକେ ଆଣିକିରି ଆଇଥିତି ବାକି ଆମେ ନେକ୍ସଟ ଦିନ ନେକେ ଆସିଲୁ ଯେତେବେଳେ ଆସିଲା ବେଳେ ଆଉ ନେଇ ଯାଇନୁ କାଁ କରିକି ଆମେ ସକାଳୁ ସକାଳୁ ପୁରା ସେନୁ 5 ଉଠିକିରି ବାହାରିକିରି ପଲେଇ ଆଇଲୁ ଘରେ ଆସିକିରି କାମ ଥିଲା ଆଉ ଛୁଆମାନଙ୍କ ଟ୍ୟୁସନ୍ ବି ଥିଲା ତ ଆମେ 7 ଘରକେ ପହଞ୍ଚି ଯାଇଥିଲୁ ନ ତନୁ ଫେର ଆସିବ ନହେଲେ ଆସିଲା ବେଳେ ବୋଲିକିରି କହିଥିଲେ ବାକି ଆଉ ଯାଇନି ହେଲାନ ତ ଏଇଟା ଦେଖୁନ୍ ବ୍ରିଜ୍ଟା ଏ ବ୍ରିଜ୍ଟା ମୋତେ ବହୁତ ସୁନ୍ଦର ଲାଗ୍ସି ବହୁତ ସୁନ୍ଦର ଭାବୁଥିଲି କି ଫଟୋ ଫଟା ଟିକେ ଉଠାମା ବୋଲିକିରି ବାକି ସନ୍ଧ୍ୟା ହି ବସିଥିଲାନ ଲାଇଟ୍ ଟିକେ କମିଥିଲାନ ବାକି ଭଲ ଲାଇଫ୍ ବି ଲାଗିଥିତା ଆଉ ଏଇଟା ଦେଖୁନ୍ ଆମେ ମା ଝିଅ ପହଞ୍ଚିକିରି ସେନ ଏଇଟା ପରି ଭିଡ଼ିଓ କରୁଥିଲା ଆଉ ମୋର ମୋବାଇଲରେ କାଣା ଥିଲା ଚାର୍ଜ ବିଲକୁଲ ବି ନେଇଥାଇ ତ ମୁଇଁ ଭଲସେ ଭିଡ଼ିଓ ହିଁ କରିନପାରିଲି ସବୁଆଡ଼େ ତ ଟିକେ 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 ଯାହା ବି ପାରିଛେ କରିଛେ ତ ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍ ଆଉ ସିଓ ପସନ୍ଦ ଆସିବା ଆପଣମାନଙ୍କୁ ଏଇଟା ହେଉଛନ୍ ମୋର ଭାଞ୍ଜି ମାନେ ମୋର ସାନ୍ ନାନୀର ମୋର ସାନ୍ ଡେଡ଼ସା ତାଙ୍କର 2 ଝିଅ ଥରେ ଆସିଥିଲେ
ମୁଇଁ ଦେଖେଇଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ, ଆପଣମାନେ ଭୁଲି ଯାଇଥିବେ ନ, ତ ଏଇଟା ତାଙ୍କର ଝିଅ ସିଆଡ଼େ ଠିଆ ହେଇଛି ଦେଖୁନ, ଆଉ ଏଇଟା ଛୁଆମାନଙ୍କୁ, ଏଇଟା ମୁଖାମୁଖି କରୁଥିଲି ମୋ ଭାଞ୍ଜି। ତାର୍ପରେ ଫେର୍ ଷ୍ଟେଜ୍କେ ଗଲା ପରେ ମୁଇଁ ଦେଖାମି କାଣା କାଣା ହେଲା କାଣା ନାଇଁ, ପୁରା କଣ୍ଟିନ୍ୟୁ କରୁନ୍। ଆଉ ବଡ଼ ଭାଞ୍ଜିକି ଆମେ ଯେନ୍ ସୁନା ଘିନି ଯାଇଥିଲୁ ସେ ଭାଞ୍ଜି, ତାଙ୍କୁ ବି ଦେଖାମି, ତାଙ୍କର ହିଁ ଦିଅର ମ୍ୟାରେଜ୍ ଏଇଟା। ତ ଏଇଟା ଦେଖୁନ୍ ମୋର ଦୁହି ଭାଞ୍ଜି, ଏଇଟା ମଝି ଯେନ୍ ଅଛନ୍, ଏଇଟା ବଡ଼ ଭାଞ୍ଜି, ଆପଣମାନେ ତାଙ୍କୁ ତ ଦେଖିଛନ୍ ସେ ସୁନା ଦୋକାନେ, ଆଉ ସେଇଟା ହେଉଛନ୍ ତାଙ୍କର ତଳ ଦୁଇ ନମ୍ବର ଭାଞ୍ଜି। ତ ଏଇଟା ଷ୍ଟେଜ୍ ନ, ମୁଁ ଏଇଟା କାହାକେ ଗୋଟେ ଦେଉଥିଲି ଭିଡ଼ିଓ ଟିକେ କରିଦିଅ ବୋଲି, ତ ଏଇଟା ଭଞ୍ଜାକେ ଦେଉଥିଲି ଭିଡ଼ିଓ ଟିକେ କରିଦିଅ କହିକିରି, ତ ଏଇଟା ମୁଁ ଯାଇଥିଲି ଷ୍ଟେଜ୍କେ, ଆଉ ଠିଆ ହେଇକିନା ଭିଡ଼ିଓ ଫଟୋ ଏନ୍ତା ଚାଲିଥିଲା ଆମର। ତ ମୁଇଁ ବେଶୀ ଭିଡ଼ିଓ ନାଇଁ କରିପାରିନ, ଟିକେ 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 ଜଷ୍ଟ କଲି, କାଁ କରିକି କହିଲି ଯେନ୍ତାକି ଚାର୍ଜ ପୁରା ମୋର ବ୍ୟାଟେରୀ ଲୋ ହେଇଯାଇଥିଲାନ। ତ ଏନ୍ଜୟ କରୁନ୍ ଭିଡ଼ିଓଟା, ମୁଇଁ ମ୍ୟୁଜିକ୍ ଦେଇଦେଉଛେ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟି ସିୟର୍ କରିଦେବେ, ଆଉ ରିଭ୍ୟୁ ଭିଡ଼ିଓ ଦେଉଛେ ବୋଲି ମୁଁ ଜାଣୁଛେ, ରିଭ୍ୟୁ ଭିଡ଼ିଓ ମଝିରେ ଦେଇଦେଉଛେ ବୋଲି, ଯେନ୍ମାନେ ବି ରିଭ୍ୟୁ ଭିଡ଼ିଓ ପସନ୍ଦ ନାଇଁ କରନ୍, ତ ପ୍ଲିଜ୍ ଆପଣମାନେ ସେ 2-4 ମିନିଟ୍ ଯେନ୍ ଥିସି ସେଟାକେ ସ୍କିପ୍ କରିଦେବେ, ଆଉ ଆଗ୍କେ ଆପଣମାନେ ଦେବେ। କାଁ କରିକି ମୁଇଁ ବ୍ଲଗିଂ ଭିଡ଼ିଓ ଦେଖୁନ୍, ଏଇଟା ବ୍ଲଗିଂ ଭିଡ଼ିଓରେ ଦେଉଛେ, ତ ଆପଣମାନେ ବ୍ଲଗିଂ ବି ଆରାମସେ ଦେଖିପାରିବେ, ଆଉ ରିଭ୍ୟୁ ଟିକେ ବି ଯେନ୍ମାନେ ଭଲ ଲାଗ୍ସି ଯେନ୍ମାନେ ପସନ୍ଦ କରସନ୍ ସେମାନେ ରିଭ୍ୟୁ ବି ଦେଖୁନ୍। ଆଜିର ଭିଡ଼ିଓ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା, ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବାଟା ନାଇଁ ଭୁଲିବେ, ବହୁତ ସାରା କମେଣ୍ଟ କରୁନ୍, ଆଉ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେଉନ୍। ତ ଫେର୍ ଭେଟେ ମୁଁ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତିକି ବେଳେ ତକ ରହିଲି, ବାଏ ବାଏ।